ବେପାରୀ ବେଆଇନ ଭାବେ ଦେଶୀ ମଦ ରାନ୍ଧୁଥିବା ବେଳେ ମଦ ଓ କୋଚ ଜବତ କରିବା ସହ ଜଣକୁ ଅବକାରୀ ବିଭାଗ ଗିରଫ କରିଛି। ଲକଡାଉନ ସମୟରେ ମାଲକାନଗିରି ଜିଲ୍ଲାର ମାଥିଲି ଅଞ୍ଚଳରେ କିଛି ଚୋରା ମଦ ବେପାରୀ ମଦ ରାନ୍ଧୁଥିବାର ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସୁପରିନଟେଣ୍ଡେଣ୍ଟ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ଅବକାରୀ ଥାନା ଅଧିକାରୀ ଜଗା ରାଓ, ଜିଲ୍ଲା ଭ୍ରାମ୍ୟମାନ ଟିମ୍ର ଦିଲୀପ ନାୟକ, ମାଥିଲି ଅବକାରୀ ବିଭାଗ ଏଏସ୍ଆଇ ରାଜୁ ଖତି, ରାମଚନ୍ଦ୍ର ହନ୍ତାଳ, ଗୋବିନ୍ଦ ବଞ୍ଜାମୀ, ପ୍ରବୀଣ ସାହୁ, ସୁଜାତା ହିଆଲ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ମାଥିଲି ଅଞ୍ଚଳରେ ଚଢ଼ାଉ କରିଥିଲେ। ଜଙ୍ଗଲରେ ମହୁଲି ମଦ ରାନ୍ଧୁଥିବା ସମୟରେ ନାୟକ ସାହିର ମଙ୍ଗଳା କପେ ନାମକ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କ ନିକଟରୁ 260 ଲିଟର ଦେଶୀ ମଦ ଜବତ କରାଯାଇଛି। ଠିକ୍ ସେହିପରି ଏକ ଜଳାଶୟ ନିକଟରେ ମଦ ରନ୍ଧା ଚାଲିଥିବାର ଖବର ପାଇ ସେଠାରେ ଅବକାରୀ ବିଭାଗ ଚଢ଼ାଉ କରି ସେଠାରୁ 200 ଲିଟର ଦେଶୀ ମଦ, 440 କେଜି ପୋଚ ସହ ମଦ ରନ୍ଧା ସାମଗ୍ରୀ ଜବତ କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟି ନ୍ୟୁଜ୍।